କନ୍ୟାମାନଙ୍କ ବିବାହ ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି କନ୍ୟା ବିବାହ ଯୋଜନା। ଦର୍ଶକ ବନ୍ଧୁ, ଖବରଟିକୁ ଯଦି ପୁରା ଜାଣିବା ପାଇଁ ହେଲେ ଆଉ କ'ଣ କ'ଣ ରହିଛି କନ୍ୟା ବିବାହ ଯୋଜନାରେ, କେତେ ରାଶି ମିଳିବ, କ'ଣ ଅର୍ଥ ମିଳିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପୁରା ଦେଖନ୍ତୁ ଆଉ ସେଭ୍ କରି ରଖିଦିଅନ୍ତୁ। ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, 51,000। ଆକାଉଣ୍ଟକୁ ଯିବ ପ୍ରଥମେ 35,000 ଟଙ୍କା। ଯେଉଁଦିନ ଆପଣ ତାର ଭେରିଫିକେସନ୍ କରିବେ ଆଉ ଅପଲୋଡ଼ କରିବେ ସାଇଟ୍ରେ, ଆପଣଙ୍କ ଆକାଉଣ୍ଟକୁ 35,000 ଟଙ୍କା ଆଗେ ପଳେଇବ କନ୍ୟାଙ୍କ ଆକାଉଣ୍ଟ। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। 10,000 ଟଙ୍କାର ଉପହାର ଦେବେ ସରକାରରେ। ମିଳିବ ଚୁଡ଼ି, ଝୁଣ୍ଟିଆ, ପାଉଁଜି ଆଉ ସଜ ସାମଗ୍ରୀ। ଝିଅର ବୟସ 18 ବର୍ଷରୁ 35 ବର୍ଷ ହେଇଥିବା ଦରକାର। ପ୍ରଥମ ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ଦର୍ଶକ ବନ୍ଧୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଯୁବତୀ ପ୍ରଥମ ବିବାହ କରୁଥିବେ ତାଙ୍କୁ ହିଁ ଏହି ସୁବିଧା। ମୋଷ୍ଟ ଇମ୍ପୋର୍ଟାଣ୍ଟ ନିୟମ, ବର ଓ କନ୍ୟା ଦୁଇଜଣ ଯାକ ଓଡ଼ିଶାର ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି, ବର ଓ କନ୍ୟା ଦୁଇଜଣ ଯାକ ଓଡ଼ିଶାର, ତାଙ୍କର ଆଧାର କାର୍ଡ଼, ଭୋଟର ଆଇଡି ଓଡ଼ିଶାର ହେଇଥିବା ଦରକାର। ଗରିବ ଶ୍ରେଣୀର ସେଇମାନେ କେବଳ ଏଇ ଉପହାର, ଏଇ ବ୍ୟବସ୍ଥାଟି ପାଇପାରିବେ। ଦର୍ଶକ ବନ୍ଧୁ, ସମସ୍ତେ ଆପ୍ଲାଏ କଲେ ମିଳିବ ନାହିଁ। ଏହା କେବଳ ଯେଉଁମାନେ ଗରିବ ଶ୍ରେଣୀଭୁକ୍ତ, ତାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେମାନେ କେମିତି ଗରିବ, କିଏ ଧନୀ ସେଟା ସରକାର ଡିସାଇଡ୍ କରିବ, ସେଇମାନେ ହିଁ କେବଳ ଏହାର ସୁବିଧା ପାଇପାରିବେ। ଅଥବା ମହିଳାମାନେ ମଧ୍ୟ ଆଉ ଥରେ ବିବାହ କଲେ ଏହି ସୁବିଧାଟି ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଏହାକୁ ସେୟାର ଆଉ ଫଲୋ କରନ୍ତୁ। ଆଉ ଯଦି ଆପଣ କୌଣସି ଜଣାଶୁଣାରେ ଯଦି ଆପଣଙ୍କ ପାଖରେ କିଏ କନ୍ୟା ନୂଆ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ପଠାନ୍ତୁ ଆଉ ରେଜିଷ୍ଟ୍ରେସନ ଶୀଘ୍ର କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ନମସ୍କାର।